ଆଜି ଧର୍ମଶାଳା ବ୍ଲକ ସାହାଣ୍ଡିଆ ପଞ୍ଚାୟତରେ ବ୍ୟାପକ ପରିମାଣରେ ବରଡାଳ ରୋପଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଦୀର୍ଘ ଏକ ମାସ ଧରି ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଶିକ୍ଷାବିତ୍ କାହ୍ନୁଚରଣ ସାହୁ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ତଥା ଉପସଭାପତି ପ୍ରକାଶ ଚନ୍ଦ୍ର ନାୟକ, ସମାଜସେବୀ ଚନ୍ଦନ କୁମାର ପଣ୍ଡା, ଶିକ୍ଷକ ଚିତ୍ତରଞ୍ଜନ ଦେଓ ସାର୍ ଏବଂ ଦିଲୀପ କୁମାର ବଳ ସାର୍ ଏବଂ ବିଭିନ୍ନ ସାମାଜିକ କର୍ମୀ ଏବଂ ସ୍ୱେଚ୍ଛାସେବୀ ବନ୍ଧୁମାନେ ଜେସିବି ମାଧ୍ୟମରେ ଗଛ ଗାତ ଖୋଳି ଗଛକୁ ମାଟି ଦେବାରେ ସହାୟତାରେ ଲାଗି ପଡ଼ିଛନ୍ତି। ଆପଣମାନେ ଦେଖୁଛନ୍ତି, ଏହାର ସ୍ପଷ୍ଟ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଏ କାର୍ଯ୍ୟକ୍ରମ ଜୁନ୍ ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି ଏବଂ ଚାଲୁ ରହିବ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ। ଏଥିପ୍ରତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆନ୍ତରିକତାକୁ ଆମେ ପାର୍ଥକ୍ୟ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ ଏବଂ ପରିବେଶକୁ ସୁସ୍ଥ, ସୁନ୍ଦର, କମନୀୟ, ଅବର୍ଣ୍ଣନୀୟ କରିବା ପାଇଁ ଏଇ ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କର ଉଦ୍ୟମ ଏକ ସାଧୁ ଉଦ୍ୟମ। ତେଣୁ ଆପଣମାନେ ମଧ୍ୟ ନିଜ ଗାଁର କିମ୍ବା ରାସ୍ତା କଡ଼ରେ ବରଡାଳ ଏବଂ ଲିମ୍ବ ଗଛ, ଅନ୍ୟାନ୍ୟ ଚାରା ଗଛ ଲଗାଇ ପରିବେଶକୁ ସବୁଜମୟ କରିବା ସହିତ କରୋନା ଭଳି ମହାମାରୀକୁ ଦୂରେଇ ନେବା ପାଇଁ ଏବଂ ଅକ୍ସିଜେନର ଅଭାବ ନ ହେବା ପାଇଁ ଏହି କାର୍ଯ୍ୟକ୍ରମକୁ ହାତେଇ ନେଲେ ଆଗାମୀ ଦିନମାନଙ୍କରେ ଜୀବନ ମଧୁମୟ ହେବ ବୋଲି ଯାହା ଆମେ ଆଶା ରଖୁଛୁ ଆପଣମାନଙ୍କ ଠାରୁ। ଜୟ ହିନ୍ଦ।